जो केसरी के लाल मेरा छोटा सा ये काम, मेरी राम जी से कह देना जय सिया राम, मेरी राम जी से कह देना जय सिया राम। मैं राम संग जपता तुम्हारा सदा नाम, मैं राम संग जपता तुम्हारा सदा नाम। राम जी से कह देना जय सिया राम, राम जी से कह देना जय सिया राम। तो केसरी के लाल मेरा छोटा सा ये काम, तो केसरी के लाल मेरा छोटा सा ये काम, मेरी राम जी से कह देना जय सिया राम। मेरी राम जी से कह देना जय सिया राम। जय सिया राम। दीनहीन के सहारे महावीर तुम हो, दीनहीन के सहारे महावीर तुम हो, अपने भक्तों की जगाते तकदीर तुम हो, अपने भक्तों की जगाते तकदीर तुम हो। मेरी चौखट पे चल के आज चारों धाम आए हैं, बजाओ ढोल स्वागत में मेरे घर राम आए हैं। कथा शबरी की जैसे जुड़ गई मेरी कहानी से, न रोको चरण आँखों के पानी से। बहुत खुश है मेरे आंसू के प्रभु के काम आए हैं। बजाओ ढोल स्वागत में मेरे घर राम आए हैं। जो केसरी के लाल मेरा छोटा सा ये काम, कि जो केसरी के लाल मेरा छोटा सा ये काम, मेरी राम जी से कह देना जय सिया राम, कि जो केसरी के लाल मेरा छोटा सा ये काम, मेरी राम जी से कह देना जय सिया राम, मेरी राम जी से कह देना जय सिया राम। मैं राम संग जपता तुम्हारा सदा नाम, मैं राम संग जपता तुम्हारा सदा नाम। राम जी से कह देना जय
जगन्नाथ लखे सारो ग्राम बिचा बेदीकू छाड़ी रथारूढ़ हेउछि मो तोळा श्री हरि लखे सारो ग्राम बिचा बेदीकू छाड़ी रथारूढ़ हेउछि मो तोळा श्री हरि मेटी जीव ए आखिरु अनेक शोष सरधा बाली रे देखी श्रीनंदी घोष मुर्गी मुर्गी हंसी करी दे जवाना
जगाते तकदीर तुम हो, अपने भक्तों की जगा दे तकदीर तुम हो, हर दुखिया का हाथ तुम लेते हो জীবন অনিশ্চিত ধর্মটা কেবেঠাରୁ ଆମେ ଅର୍ଚ୍ଚନା କରିବା ଦରକାର। କେବେଠାରୁ ବାଲ୍ୟକାଳ ଧ୍ରୁବର ବୟସ କେତେ ଥିଲା, ପ୍ରହ୍ଲାଦର ବୟସ କେତେ ଥିଲା, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ବୟସ କେତେ ଥିଲା, 32 ବର୍ଷ ବୟସ ଗୋଟେ ବଞ୍ଚିଥିଲେ। ତେଣୁ ବାଲ୍ୟକାଳରୁ ଧର୍ମରୁ ଧନ ରୋଜଗାର କରିବା ଦରକାର, କମେଇବା ଦରକାର। ବୁଝିଲେ? ଜାଣିଛନ୍ତି ବୀର ବଜରଙ୍ଗବାଲି ହନୁମନ୍ତ ମହାରାଜ ଯେତେବେଳେ ଲଙ୍କା ବିଜୟ କରି ସୀତା ଉଦ୍ଧାର କରି ପ୍ରଭୁ ଫେରୁଥିଲେ, ଏହି ସମୟରେ ଅନେକ ପ୍ରଭୁଙ୍କ ସହିତ ଥାଆନ୍ତି ତାଙ୍କର ଅଙ୍ଗ ସଙ୍ଗୀ ମାନେ, ତାଙ୍କ ନିତ୍ୟ ପାର୍ଶ୍ୱଦ ମାନେ ପ୍ରଭୁଙ୍କ ସହିତ ଫେରୁଥାନ୍ତି ପୁଷ୍ପକ ବିମାନରେ। କୋଉଠିକି ନା ଅଯୋଧ୍ୟା। ବାଟରେ ଯେଉଁ ଯେଉଁ ଜାଗା ସବୁ ପଡୁଥାଏ ପ୍ରଭୁ ରଘୁବୀର ଦେଖି ଦଉଥାନ୍ତି ମା ଭଗବତୀକି, ଦେଖ ଇଏ ଅମକେଇ ଜାଗା ଅଛି, ସମକେଇ ଜାଗା ଅଛି, ସମକେଇ ଜାଗା। ବୁଝିଲି? ଗୋଟିଏ ଜାଗା ଦେଖେଇ ଦେଲେ କହିଲେ ଇଏ ଦେଖ, ଏଇଟା ହଉଛି କଣ ନା ଇଏ ହେଉଛି ସେଇ ବୀର ବଜରଙ୍ଗବାଲି ଯିଏ ହେ ଭଗବତୀ ତମକୁ ଠାବ କରିଥିଲେ, ଆଉ ତମକୁ ଠାବ କରି ମତେ ସନ୍ଧାନ ଦେଲେ ବୋଲି ତମକୁ ଉଦ୍ଧାର କରିବାର ମୋ ପାଇଁ ସହଜ ହେଇଗଲା। ଇଏ ହେଉଛି ସେଇ ହନୁମନ୍ତ ମହାରାଜଙ୍କର ନଗରୀ। ଏଠି କେଶରୀ ଶାସନ କରୁଥିଲେ ତାଙ୍କର ହନୁମାନଙ୍କର ମା ଅଞ୍ଜନା ଏଠି ଅଛନ୍ତି, ଯିଏ ଆମ ପାଇଁ ଏତେ କରିଛି ହେ ରଘୁବୀର। ତା ମାଆକୁ ଟିକେ ଆମେ ଦର୍ଶନ କରିବାନି, ଯିଏ ଆମକୁ ମା ବାପା ଭଳି ଆମକୁ ସବୁବେଳେ ଭକ୍ତି କରିଛି, ଆମର ଆଜ୍ଞା ମାନିଛି, ଆମ ପାଇଁ ଏତେ କଷ୍ଟ କରିଛି ଜୀବନରେ। ରାମ କାକେ କେଉଁ ବିନା ବହି କାହା ସେ ଛୁଆ ଯଦି ହେଇଯିବ, ସେ ସଂସାର ଯଦି ହେଇଯିବ, ତା ମା କେତେ ବଡ଼ ହେଇଥିବ, କେତେ ସଂସ୍କାରିତ ହେଇଥିବ, କେଉଁଭଳି ହେଇଥିବ। ଚାଲ ତା ବାପା ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ହିଁ ରଘୁନନ୍ଦନ ପ୍ରଭୁ ମା ଭଗବତୀଙ୍କର କଥା ରକ୍ଷା କରି ଯେତେବେଳେ ପହଞ୍ଚିଗଲେ, ଏହି ସମୟରେ ମା ଅଞ୍ଜନା ବସିଥାନ୍ତି। ଅନେକ ଦିନ ପରେ ପୁଅକୁ ଦେଖିକି ମା ଖୁସିରେ ଗଦଗଦ ହେଇଯିବା କଥା ଭାବିକରି ପ୍ରଭୁ ରାମ ଆନନ୍ଦିତ ହେଇଗଲେ। ମା ପୁଅ ଆଜି ବହୁତ ଦିନ ହେଲାଣି ଅଲଗା ହେଇଥିଲେ, ମୋ କାରଣ ମୋ କାମ ପାଇଁ ଆଜି ମା ପୁଅ ଭିତରେ ଦୂରତା ଯୋଉ ଥିଲା, ଆଜି ସେ ଦୂରତା କଟିଯିବ। এই আশা বিশ্বাস সহিত প্রভু যেতবে অঞ্জনা নিকটে যাই পৌঁছিলে, অঞ্জনা প্রণাম জଣାଇଲା, প্রভুଙ୍କୁ প্রণাম ଜଣାଇଲା বা ভগবতী সীতাଙ୍କୁ প্রণাম ଜଣାଇଲା ଅଞ୍ଜନା। এবং হনুমন্ত মহারাজ যাই লম্ব হয়ে পড়িগলে মার পাদ তଳେ যেতবে প্রভু রাম ভাবুଥିଲେ বা ভগবতী ভাবুଥିଲେ মা পড়েଇ ନେବ। ଚାର ମିଳେ 64 ଥିଲେ 20 ରହି ଘର ଯୋଡ଼ ଆନନ୍ଦିତ ହେଇଯିବ ମା ଛୁଆକୁ ଦେଖି। କାହିଁକି ନା କୁପୁତ୍ର ଯାୟତେ ପୋଜିତବି ମାତା ନ ଭବତି, ପୁଅ ପଛେ କୁପୁତ୍ର ହେଇଗଲେ ମା କେବଳ କୋଉ ମାତା ହେବ ନାହିଁ। ମା ପଡିକି ନେବ କଣ, ହନୁମନ୍ତ ମହାରାଜକୁ ପାଦରେ ଗୋଟେ ଗୋଇଠା ଟିଏ ମାରିଦେଲା। ମା ଅଞ୍ଜନା ହନୁମାନଙ୍କୁ ପାଦରେ ଗୋଟେ ଗୋଇଠା ଟିଏ ମାରିଦେଲା। ଖଣ୍ଡେ ଦୂର ଛିଟିକି ପଡ଼ିଲେ ହନୁମନ୍ତ ମହାରାଜ। ପ୍ରଭୁ ରାମ ଆଶ୍ଚର୍ଯ୍ୟ ହେଲେ, ଇଏ କି ମା? ମା କୁମାତା ନୁହଁ, କୁମାତା ନୁହଁ, କୋଉ କୁପୁତ୍ର ହେଇଗଲେ ମା କୁମାତା ନୁହଁ। ଇଏ କେମିତି ପାଦରେ କଣ ଗୋଇଠା ଟିଏ ମାରିଲା, କାରଣ କଣ? କହିଲେ ହେ ଜନନୀ, କେତେ ବିଶ୍ୱାସର ସହିତ ତୁମ ପାଖକୁ ଆମେ ଆସିଛୁ, ତୁମେ ଛୁଆକୁ ଦେଖିଲା କୋଡ଼ିଏ ନେବ ଖୁସିରେ ଗଦଗଦ ହେଇଯିବ ଆନନ୍ଦରେ। ଆଜି କୋଡ଼ିଏ ନେବା ପରିବର୍ତ୍ତେ ଛୁଆକୁ ଗୋଟେ ଗୋଇଠାରେ ମାରିକି ଦୂରକୁ ଫିଙ୍ଗି ଦେବାର କାରଣ କଣ? ହେ ଅଞ୍ଜନା। ଅଞ୍ଜନା କହିଲା, ହେ ରଘୁନନ୍ଦନ, ହେ ପ୍ରଭୁ ଜାଣିଛନ୍ତି କାହିଁକି ମୁଁ ତାକୁ ଗୋଇଠା ମାରିକି ଫୋପାଡ଼ି ଦେଲି ଦୂରକୁ ନା କାହିଁକି? ଅଞ୍ଜନା ଏଇ ସମୟରେ ଛାତିରେ ଯେତେବେଳେ ଗୋଟେ ଚାପ ଦେଲେ, ସେ ସ୍ତନରୁ ଏଠି କ୍ଷୀର ସ୍ରୋତ ଏଠି ବେଗରେ ବାହାରିଲା। ଦୂରରେ ଥିବା ଗୋଟେ ପର୍ବତ ପର୍ଯ୍ୟନ୍ତ ଯାଇ ସେ ପର୍ବତ କଣା କରିକି ପଳେଇଗଲା। ଅଞ୍ଜନା କହିଲା, ହେ ରଘୁନନ୍ଦନ, ମୁଁ ଏଇଥିପାଇଁ ତାକୁ ଗୋଇଠା ମାରିଲି ଯେ ଏଇ କ୍ଷୀର ଦେଇକି ପାହାଡ଼ ଭେଦ କରିଦେଲା। ଏଠି ଆଉ ପ୍ରଗତି, ଏଇ କ୍ଷୀର ଯୋଉ ଛୁଆ ଖାଇଛି ଛୋଟବେଳୁ, ସେ ଛୁଆ ଥାଉ ଥାଉ ଯଦି ମୋ ପ୍ରଭୁଙ୍କୁ ଉଦଣ୍ଡ ଧରିବାକୁ ଅସ୍ତ୍ର ଧରିବାକୁ ପଡ଼ିଲା, ଠିକ୍ ସେ ସଂସାର ମୋର ଭକ୍ତ ବତ୍ସଳ ଭଗବାନ ଠିକ୍ ସେ ସଂସାର। ତେଣୁ ବାଲ୍ୟକାଳୁ ତାକୁ ସଂସ୍କାର ଦେଇଛି, ତାକୁ ଘର ପରିବାର ବିଦ୍ୟା ଶିଖେଇକି ତାକୁ ପଇସା
मातरम स्त्रियं दासायने पुष्करिणी पुष्टे पिङ्गलान्तफलालिने जलाहिरमयलक्ष्मी जातवेदो महाराजाकर्णिकस्ते
रथ गड़े गाई गाई एपटे घरणी कलज बाहुनी सेपटे कालिया किछि तो बुझुनी नादिन माई का बरने दिहेला नाचटा नाचड़े हवा गिड़ी गिड़ी बड़ नाले रथ गिड़ी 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 काला बोलू
ଗୋଟିଏ ପଦ ସେ ଔଷଧ ପାଇଁ ସେ ଅନୁରୋଧ କରିଛନ୍ତି ଗୋଟିଏ ପଦ ଭାଇ କେତେ ହେଲା ହ୍ୟାଲୋ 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 ଆମ ପିଲାମାନେ ଇରେ ହେଇ ମରିଚ ଗ୍ରୁପ ପାଇଁ 200 ଟଙ୍କା ଅଛି 200 ଟଙ୍କା ଦେଇ ଦିଅ ଟିକେ ଭାଇ କୃଷ୍ଣ କୃଷ୍ଣ ହରେ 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 ରାମ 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 ହରେ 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 କୃଷ୍ଣ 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 ହରେ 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 ରାମ पवित्र ग्राम मंगल धान बल सुरग प्रतिवर्ष लगी बल सुरग समस्त भक्तमान बल सुरग आहुर एक Thank you.